ଶ୍ରୀକୃଷ୍ଣ କହିଛନ୍ତି ତୁମେ ଯେପର୍ଯ୍ୟନ୍ତ ସାଧାରଣ ଅବସ୍ଥାରେ ଅଛ ସମସ୍ତେ ତୁମକୁ ଭଲ ପାଆନ୍ତି, କିନ୍ତୁ ଯେତେବେଳେ ତୁମେ ଜୀବନରେ ଆଗକୁ ବଢ଼, ଉନ୍ନତି କର, ସେମାନେ ତୁମକୁ ପ୍ରତିଯୋଗୀ ଭାବିବା ଆରମ୍ଭ କରନ୍ତି। ଯେଉଁଦିନ ତୁମେ ସବୁଠାରୁ ଭଲ କରିବା ଆରମ୍ଭ କରିବ, ସେହିଦିନ ଲୋକମାନଙ୍କ ଅସଲ ଚେହେରା ଦେଖିବ। ଜୀବନରେ ଆଗକୁ ବଢ଼ିଲେ ତାଳି ତ ମିଳିବ, କିନ୍ତୁ ବିରୋଧୀ ମଧ୍ୟ ବଢ଼ିବେ। ଯେତେବେଳେ ଆମେ ସାଧାରଣ ଅବସ୍ଥାରେ ଥାଉ, ଲୋକମାନେ ଆମ ସହିତ ହସନ୍ତି, କଥା ହୁଅନ୍ତି, ଆମକୁ ସମର୍ଥନ କରନ୍ତି। କିନ୍ତୁ ଯେତେବେଳେ ଆମେ ଆଗକୁ ବଢ଼ି ଆରମ୍ଭ କରୁଛୁ, ସଫଳତା ଲାଭ କରୁଛୁ, ଅନ୍ୟମାନଙ୍କ ଠାରୁ ଭଲ କରୁଛୁ, ସେତେବେଳେ କିଛି ଲୋକଙ୍କର ମନୋଭାବ ପରିବର୍ତ୍ତନ ହୋଇଯାଏ। ସେମାନେ ଆମକୁ ପ୍ରେରଣା ଭାବେ ନୁହେଁ, ବରଂ ପ୍ରତିଦ୍ୱନ୍ଦ୍ୱୀ ଭାବେ ଦେଖିବାକୁ ଲାଗନ୍ତି। ଏହାର ଅର୍ଥ ନୁହେଁ ଯେ ସମସ୍ତେ ଖରାପ, କିନ୍ତୁ ଅନେକ ଲୋକ ଅନ୍ୟର ସଫଳତାକୁ ସହି ପାରନ୍ତି ନାହିଁ। ତୁମର ଉନ୍ନତି ସେମାନଙ୍କ ଅସଫଳତାକୁ ସ୍ମରଣ କରାଏ। ସେଥିପାଇଁ ସେମାନେ ତୁମକୁ ଅବହେଳା କରିପାରନ୍ତି, ଈର୍ଷା ବି କରିପାରନ୍ତି, କିମ୍ବା ତଳକୁ ଟାଣିବାକୁ ଚେଷ୍ଟା ବି କରିପାରନ୍ତି। କିନ୍ତୁ ତୁମେ ଅଟକି ଯିବା ଉଚିତ ନୁହେଁ। ଜୀବନରେ ସଫଳ ହେବାକୁ ହେଲେ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅ। ଲୋକମାନଙ୍କ ପରିବର୍ତ୍ତିତ ବ୍ୟବହାରକୁ ଦେଖି ଦୁଃଖିତ ହେବା ବଦଳରେ ଏହାକୁ ନିଜ ସଫଳତାର ଚିହ୍ନ ଭାବେ ଗ୍ରହଣ କର। ଏମିତି ଭିଡ଼ିଓ ତୁମକୁ ଭଲ ଲାଗିଥିଲେ ଲାଇକ୍ କରିବେ ଓ ସେୟାର କରିବେ। ମୋଟିଭେସନ ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।